ସିଂହ ଓ ମୂଷା। ଗୋଟିଏ ବଡ଼ ବଣ ଥିଲା। ବଣ ଭିତରେ ଗୋଟିଏ ଗୁମ୍ଫାରେ ସିଂହଟିଏ ରହୁଥିଲା। ସେହି ଗୁମ୍ଫା ପାଖ ବରଗଛ ମୂଳେ ଗାତ କରି ମୂଷାମାନେ ରହୁଥିଲେ। ଦିନେ ଖରାବେଳେ ସିଂହଟି ଗଛ ମୂଳେ ଶୋଇଥିଲା। ଛୁଆ ମୂଷାମାନେ ଗାତରୁ ବାହାରି ଗଛ ଡାଳରେ ଖେଳୁଥାନ୍ତି। ଏମିତି ଖେଳୁ ଖେଳୁ ଗୋଟିଏ ମୂଷା ଛୁଆର ଗୋଡ଼ ଖସିଗଲା। ସେ ସିଂହ ଉପରେ ପଡ଼ିଗଲା। ଏଥିରେ ସିଂହର ନିଦ ଭାଙ୍ଗିଗଲା। ସେ ଖୁବ୍ ଜୋରରେ ରାଗିଯାଇ ମୂଷା ଛୁଆକୁ ଧରି ପକାଇ କହିଲା, ଦୁଷ୍ଟ ମୂଷା, ତୋର କ'ଣ ଟିକିଏ ବି ଡର ନାହିଁ? ମୋ ଉପରେ ଦୌଡ଼ା ଦୌଡ଼ି କରି ଖେଳୁଛୁ। ମୁଁ ଆଜି ତୋତେ ମାରିଦେବି। ସିଂହ କଥା ଶୁଣି ମୂଷା ଛୁଆଟି ଡରିଗଲା। ଥରି ଥରି କହିଲା, ମହାରାଜ, ମୋର ଭୁଲ ହୋଇଯାଇଛି। ଆଉ ଏଭଳି ଦୁଷ୍ଟାମି କରିବି ନାହିଁ। ଆଜି ଦୟାକରି ଛାଡ଼ି ଦିଅନ୍ତୁ। ଦରକାର ବେଳେ ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ମୂଷା ଛୁଆ କଥା ଶୁଣି ସିଂହ ହସିଦେଲା। ସେ କହିଲା, ତୁ ଏଡ଼ିକି ଟିକିଏ ଛୋଟିଆ ମୂଷା ଛୁଆ, ଫୁଙ୍କି ଦେଲେ ଉଡ଼ିଯିବୁ। କହୁଛୁ କ'ଣ ନା ଉପକାର କରିବି। ହଉ ହଉ, ଯା, ଆଜି ତତେ ଦୟାକରି ଛାଡ଼ିଦେଲି। ଆଉ ଦିନକର କଥା। ସିଂହ ବଣରେ ବୁଲୁ ବୁଲୁ ଶିକାରୀ ଫାଶରେ ପଡ଼ିଗଲା। ତା ଗୋଡ଼ ଫାଶରେ ବାନ୍ଧି ହୋଇଗଲା। ଖୁବ୍ ଜୋରରେ ଗର୍ଜନ କରି ଫାଶକୁ ଟାଣିଲା, ହେଲେ ଫାଶ ଛିଡ଼ିଲା ନାହିଁ। ସିଂହର ଗର୍ଜନ ମୂଷାଛୁଆ ଶୁଣିଲା। ସିଂହ ପାଖକୁ ଆସି ତା ମୁନିଆ ଦାନ୍ତରେ ଫାଶ ଦଉଡ଼ିକୁ ଟିକି ଟିକି କରି କାଟିଦେଲା। ସିଂହ ଶିକାରୀ ଫାଶରୁ ରକ୍ଷା ପାଇଗଲା। ମୂଷା